ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ ଭଗବାନଙ୍କ ମୁଖ ନିଃସୃତ ବାଣୀର ଯେଉଁ ଶ୍ଲୋକ ଗୁଡ଼ିଏ ସେ ଗୀତାରେ ଅର୍ଜୁନକୁ କହିଛନ୍ତି, ତା'ର ଭଲ ଭଲ ଶ୍ଲୋକ ଗୁଡ଼ିଏ ମୁଁ ଆବୃତ୍ତି କରିବି, ସମୀକ୍ଷା କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସଂସ୍କୃତି ମାଟିର ମହକ, ଆପଣମାନେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗରେ ଅର୍ଜୁନର ଯେଉଁ ମୋହ, ପ୍ରଚଣ୍ଡ ମାତ୍ରାର ମୋହ, ସେ ମୋହକୁ ଶୁଣି ସାରିବା ପରେ ଭଗବାନ କୃଷ୍ଣ ଏ ଶରୀର ଉପରେ ସୁନ୍ଦର ସୁନ୍ଦର ତଥ୍ୟ ସମ୍ବଳିତ ବା ତତ୍ତ୍ୱ ସମ୍ବଳିତ କଥା କହିଛନ୍ତି। ବର୍ତ୍ତମାନ ଏଇ ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ ଭଗବାନ କୃଷ୍ଣ କହୁଛନ୍ତି, ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଅର୍ଦ୍ଧୀରସ୍ତତ୍ର ନ ମୁହ୍ୟନ୍ତି। ଦେହିନୋ ଅସ୍ମିନ୍, ଅସ୍ମିନ୍ ମାନେ ଏହି ଦେହରେ ଯଥା ଦେହେ କୌମାରଂ ଯୌବନଂ ଜରା, ଯେ ଜୀବ ଯେତେବେଳେ ବାଲ୍ୟରୁ ଯୌବନ ପ୍ରାପ୍ତ ହୁଏ, କ'ଣ ନା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି କେ ନା ଧୀରାଃ। ଧୀର ମାନେ ପଣ୍ଡିତମାନେ, ବିଦ୍ୱାନମାନେ, ଯେଉଁମାନେ ଜ୍ଞାନୀ, ସେମାନେ କେବେ ମୋହରେ ପଡ଼ନ୍ତି ନାହିଁ। କାରଣ ଏଇ ଦେହରେ ଯୌବନ ଅଛି, ଏଇ ଦେହରେ କୌମାର ଅଛି, ଏଇ ଦେହରେ ପୁଣି ବାର୍ଦ୍ଧକ୍ୟ ଅବସ୍ଥା ଅଛି। ଏ ଦେହ ଜଣେ ଜୀବ ବା ଜଣେ ମଣିଷ ଜନ୍ମ ନେଇସାରିବା ପରେ ବାଲ୍ୟ ଅବସ୍ଥା ଆସେ, ଏଇ ଦେହ ଥାଏ। ଯୌବନ ଅବସ୍ଥା ଆସେ ଏଇ ଦେହରେ, ଆଉ କୌମାର ଅବସ୍ଥା ଆସେ ଏଇ ଦେହରେ, ବାର୍ଦ୍ଧକ୍ୟ ଅବସ୍ଥା ଆସେ ଏଇ ଦେହରେ। ପ୍ରତିଦିନ ପ୍ରାୟ 24 ଘଣ୍ଟା ଭିତରେ ପ୍ରତି ମୁହୂର୍ତ୍ତରେ ଜନ୍ମ ମରଣ ଜନ୍ମ ଏ ସଂସାରରେ ଚାଲିଛି। ତେଣୁ ଏ ସଂସାରରେ ଏପରି ଏକ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ଜୀବ ନ ମରୁଛି, ଜନ୍ମ ନ ନେଉଛି। କିଏ ଏଠି ନ ମରେ, କିଏ ଆଉ ନ ମରୁଛି? କିଏ ଏଠି ଜନ୍ମ ନହେଲେ ଆଉ କେଉଁଠି ତ ଜନ୍ମ ହେଉଛି। 24 ଘଣ୍ଟା ପାଇଁ ଜନ୍ମ ମୃତ୍ୟୁ ଲାଗିଛି। ତେଣୁ ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଦୁଃଖ କରିବାର କ'ଣ ଅଛି? ଏ ଜୀବ କେତେ ଦିନ ପାଇଁ ଆସିଛି କେହି କହିପାରିବେ ନାହିଁ। ଆମେ ସମସ୍ତେ କହିପାରିବା ସବୁ କଥା। ମଣିଷ ନେଟ୍ ଯୁଗରେ ବହୁ ଉପରେ ବହୁ ଊର୍ଦ୍ଧ୍ୱରେ ସବୁ କହିପାରିବ, ହେଲେ କହିପାରିବନି କେଉଁ ଦିନ କେଉଁ ସମୟରେ କେଉଁ ମୁହୂର୍ତ୍ତରେ ସେ ମୃତ୍ୟୁବରଣ କରିବ। ତେଣୁ ଜନ୍ମ ମରଣ ଏହା ହେଉଛି ଭଗବାନ ବିଶ୍ୱନିୟନ୍ତାଙ୍କର ଏକ ବାସ୍ତବିକ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ଆମେ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଦୁଃଖ କରିବାର କିଛି ନାହିଁ। ଯେଉଁ ତୁମ ପ୍ରତିପକ୍ଷ ସୈନ୍ୟମାନେ ତୁମ ଆତ୍ମୀୟ ସ୍ୱଜନ ରକ୍ତର ସମ୍ପର୍କୀୟ ତୁମେ ଚିନ୍ତା କରୁଛ, ସେମାନଙ୍କ ପାଇଁ ଚିନ୍ତା କର ନାହିଁ। ଆଉ ତୁମେ ନିଜ ଶରୀର ପାଇଁ ବି ଚିନ୍ତା କର ନାହିଁ। କାରଣ ଇଏ ଦେହିନ ଅସ୍ମି, ଏଇ ଦେହରେ ଅସ୍ମିନ୍ ଏହି ଦେହରେ କୁମାର, ବାଲ୍ୟ, ପୌଗଣ୍ଡ, ଯୌବନ, ବୃଦ୍ଧ ସବୁ ଅବସ୍ଥା ଆସିବ। ପୁଣି ମୃତ୍ୟୁ ପଥରେ ଆମେ ସମସ୍ତେ ଯାତ୍ରୀ ହେବା। ଏ ଶରୀରଟା ଚାଲିଯିବ, ଆତ୍ମା ଅବିନାଶୀ, ପୁଣି କେଉଁଠି ଜନ୍ମ ନେବ। ତେଣୁ ଧୀରାସ୍ତତ୍ର ନ ମୁହ୍ୟନ୍ତି, ଦେହକୁ ଚିନ୍ତା କରି ବିଦ୍ୱାନ ବ୍ୟକ୍ତି, ଜ୍ଞାନୀ ତତ୍ତ୍ୱଦର୍ଶୀ ବ୍ୟକ୍ତି କେବେ ଚିନ୍ତା କରନ୍ତି ନାହିଁ। ଆଜିର ଦ୍ୱିତୀୟ ଅଧ୍ୟାୟର ଏହି ଶରୀର ଉପରେ ଭଗବାନ କୃଷ୍ଣ ଯାହା କହିଛନ୍ତି 13 ନମ୍ବର ଶ୍ଲୋକରେ ମୁଁ କିଛି ସମୟ ବକ୍ତବ୍ୟ ରଖିଲି ବା ବ୍ୟାଖ୍ୟା, ଯାହା ପ୍ରଭୁଙ୍କ କୃପା ଏବଂ ସେହି ଭଗବାନଙ୍କର କଥା ଟିକେ ଗାନ କରିବା ପାଇଁ ଇଚ୍ଛା। ତେଣୁ ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ।